ଓଁ ସାଇରାମ। ବାବା ସାଇରାମ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ମୁଁ ସ୍ମରଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୁରୁ ଆୟୁର୍ବେଦିକ ଆଣ୍ଡ ଅର୍ଗାନିକକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସଜନା, ସଜନା ପତ୍ର ଆଉ ସଜନା ଛୁଇଁ। ଡିଟେଲ୍ସରେ ଆଜି ଆମେ ଏହାର ଫାଇଦା ସମ୍ପର୍କରେ ଜାଣିବା, ଏହାର ହେଲ୍ଥ ବେନିଫିଟ୍ ସମ୍ପର୍କରେ ଜାଣିବା। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ଫୁଲି ଫାଇଦା ଉଠାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ସଜନାକୁ କୁହାଯାଇଥାଏ ସୁପର ଫୁଡ଼୍ ଏବଂ ମିରାକେଲ୍ ଫୁଡ଼୍। ତ ଆସନ୍ତୁ, ଏହାର ବେନିଫିଟ୍ ସମ୍ପର୍କରେ ଜାଣିବା। ଫାର୍ଷ୍ଟ ଆମେ ଆସନ୍ତୁ ଜାଣିବା ଏହାର ଡିଫରେଣ୍ଟ ନେମ୍। ଯେପରି ଓଡ଼ିଆରେ କୁହାଯାଇଥାଏ ସଜନା ଏବଂ ଏହାର ଲାଟିନ୍ ନେମ୍ ବା ସାଇଣ୍ଟିଫିକ୍ ନେମ୍ ଯେଉଁଟା ମନିଙ୍ଗା ଅଲିଫେରା, ହିନ୍ଦୀରେ ସହଜନ, ସାଂସ୍କ୍ରିଟରେ ସିଗ୍ରୁ ଏବଂ ଇଂଲିଶରେ ଡ୍ରମଷ୍ଟିକ୍ କୁହାଯାଇଥାଏ। ତ ଏଥିରେ ଫୁଲ୍ ଅଫ୍ ମିନେରାଲ୍ସ ରହିଛି, ତା ସହିତ ମାକ୍ରୋନ୍ୟୁଟ୍ରିଏଣ୍ଟ, ମାଇକ୍ରୋନ୍ୟୁଟ୍ରିଏଣ୍ଟ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫାଇବର, ଭିଟାମିନ୍ ଏ ଏବଂ ଭିଟାମିନ୍ ସି। ମିନେରାଲରେ ରହିଛି ଯେପରି କ୍ୟାଲସିୟମ୍, ଆଇରନ୍, ଫସ୍ଫରସ୍, ପଟାସିୟମ୍। ତ ଜାଣିଲେ କେତେ ପ୍ରକାର ନ୍ୟୁଟ୍ରିଏଣ୍ଟ ଆଦିରେ ଭରପୁର ମାତ୍ରାରେ ରହିଛି। ତ ଆସନ୍ତୁ ଆମେ ଜାଣିବା ଏନାଦର ବେନିଫିଟ୍। ଯଦି ଆପଣ ଫ୍ରେଶ୍ ଲିଭ୍ସ ଖାଉଛନ୍ତି, ସଜନାର ଫ୍ରେଶ୍ ଲିଭ୍ସ ଆଣି ଖାଉଛନ୍ତି, ତେବେ ଆପଣ ଗାଜର 4 ଗୁଣା ଭିଟାମିନ୍ ଏ ପାଇବେ, ଅରେଞ୍ଜର 7 ଗୁଣା ଭିଟାମିନ୍ ସି, କ୍ଷୀରର 4 ଗୁଣା କ୍ୟାଲସିୟମ୍ ଏବଂ କଦଳୀର 3 ଗୁଣା ପଟାସିୟମ୍। ତା ସହିତ ଆପଣ ପାଳଙ୍ଗର 3/4 ଆଇରନ୍ ମଧ୍ୟ ପାଇବେ। ଯଦି ଆପଣ ଏଇ ସଜନାର ଡ୍ରାଏ ଲିଭ୍ ବା ଶୁଖିଲା ପତ୍ରକୁ ନେଇ ଚୂର୍ଣ୍ଣ କରି ଖାଉଛନ୍ତି, ତେବେ ଆପଣ ପାଇବେ ଗାଜର 10 ଗୁଣା ଭିଟାମିନ୍ ଏ, ଅରେଞ୍ଜର ହାଫ୍ ଭିଟାମିନ୍ ସି, କ୍ଷୀରର 17 ଗୁଣା କ୍ୟାଲସିୟମ୍, କଦଳୀର 15 ଗୁଣା ପଟାସିୟମ୍ ଏବଂ ପାଳଙ୍ଗର 25 ଗୁଣା ଆଇରନ୍ ପାଇପାରିବେ। ଜାଣିଲେ ସଜନାରେ କେତେ ବେନିଫିଟ୍ ରହିଛି, କେତେ ନ୍ୟୁଟ୍ରିସନ୍ ଭରପୁର ମାତ୍ରାରେ ରହିଛି। ଆସନ୍ତୁ ନେକ୍ସଟ ଜାଣିବା। ଆସନ୍ତୁ ଜାଣିବା ଏହା କେଉଁ କେଉଁ ଡିଜିଜ୍ ପାଇଁ ଆମକୁ ହେଲ୍ପ କରିଥାଏ। ଆମେ ସମସ୍ତେ ଜାଣିଛେ କି ସଜନା ଡାଇବେଟିସ୍ ପେସେଣ୍ଟ ପାଇଁ ବେଷ୍ଟ ମେଡ଼ିସିନ୍। ସଜନା ଭରପୁର ମାତ୍ରାରେ ଫାଇବର ରହିଛି। ଯଦି ଆପଣ ସଜନା ଖାଉଛନ୍ତି, ଯେକୌଣସି ଡାଇବେଟିସ୍ ପେସେଣ୍ଟ, ତେବେ ଟାଇପ୍ 1 ହେଉ କି ଟାଇପ୍ 2 ଡାଇବେଟିସ୍ ହେଉ, ତେବେ ସଜନା ଆପଣଙ୍କ ପାଇଁ ରାମବାଣ ସଦୃଶ ଅଟେ। ଯଦି ଆପଣ ସଜନାର ପତ୍ର ଖାଉଛନ୍ତି କି ସଜନା ଛୁଇଁ ଖାଉଛନ୍ତି କି ସଜନାର ଡ୍ରାଏ ଲିଭ୍ସକୁ ଚୂର୍ଣ୍ଣ କରି ଖାଉଛନ୍ତି, ତେବେ ଆପଣ ସବୁ ପ୍ରକାର ଫାଇଦା ପାଇପାରିବେ, କାରଣ ଏଥିରେ ଭରପୁର ମାତ୍ରାରେ ଫାଇବର ରହିଛି, ଯାହାକି ଆପଣଙ୍କ ଶରୀରରେ ଥିବା ଗ୍ଲୁକୋଜକୁ ଆବଜର୍ବ କରିଥାଏ ଏବଂ ଇନ୍ସୁଲିନର ପରିମାଣକୁ ମଧ୍ୟ ବଢ଼ାଇଥାଏ। ଏବଂ ବହୁତ ଗୁଡ଼ିଏ ଲୋକ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଥାନ୍ତି, ସେମାନଙ୍କର ଅଦର ପାର୍ଟ ମଧ୍ୟ ଡ୍ୟାମେଜ୍ ହେବାକୁ ଲାଗିଥାଏ। ଯେପରି ନର୍ଭ ପ୍ରୋବ୍ଲେମ୍ ହୋଇଥାଏ, କିଡ଼ନୀ ପ୍ରୋବ୍ଲେମ୍ ହୋଇଥାଏ ଏବଂ ଆଖିରେ ମଧ୍ୟ ପ୍ରୋବ୍ଲେମ୍ ହୋଇଥାଏ। ତେବେ ସେସବୁ ସମସ୍ୟାରୁ ମୁକ୍ତ କରିବାରେ ସଜନା ହେଲ୍ପ କରିଥାଏ। ନ୍ୟୁରୋପାଥି ପ୍ରୋବ୍ଲେମ୍, ଏନି ନର୍ଭ ପ୍ରୋବ୍ଲେମ୍ରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣ କୌଣସି ନର୍ଭ ପ୍ରୋବ୍ଲେମ୍ରେ ଆଟାକ୍ ରହୁଛନ୍ତି, ତେବେ ଆପଣ ସବୁବେଳେ ଖାଦ୍ୟରେ ଆପଣ ସଜନା ସାମିଲ କରନ୍ତୁ। ସଜନା ଛୁଇଁ ଖାଆନ୍ତୁ, ଆଇଦର ସଜନା ପତ୍ର ଖାଆନ୍ତୁ। ଏନାଦର ବେନିଫିଟ୍, ଇଏ ଆପଣଙ୍କ ଶରୀରରେ ଥିବା ବ୍ଲଡ଼ରେ କୋଲେଷ୍ଟ୍ରଲ୍ ପରିମାଣକୁ କମେଇବାରେ ସାହାଯ୍ୟ କରିଥାଏ। ରକ୍ତରେ ଥିବା କୋଲେଷ୍ଟ୍ରଲ୍ ପରିମାଣ ହ୍ରାସ କରିଥାଏ। ତା ସହିତ ଫ୍ୟାଟ୍ ଡିପୋଜିସନ୍ ଯେଉଁ ଜାଗାରେ ହେଇଛି, ସେଥିରୁ ଫ୍ୟାଟ୍କୁ କମ୍ କରିବାରେ ସାହାଯ୍ୟ କରିଥାଏ। ତ ସଜନାର ଜାଣିଲେ ବେନିଫିଟ୍। ଏନାଦର ବେନିଫିଟ୍ ହେଉଛି, ଇଏ ଆପଣଙ୍କୁ ୱେଟ୍ ଲସ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ସଜନା ଯଦି ଆପଣ ଖାଉଛନ୍ତି ଡେଲି, ଆଇଦର ଆପଣ ଜୁସ୍ କରି ଖାଇପାରିବେ, ସୁପ୍ କରି ଖାଇପାରିବେ କିମ୍ବା ଆପଣ ଆପଣ ଖାଦ୍ୟ ତରକାରୀରେ ଯଦି ଆଡ଼୍ କରି ଖାଉଛନ୍ତି, ତେବେ ଇଏ ଆପଣଙ୍କୁ ୱେଟ୍ ଲସ୍ କରିବାରେ ପୁରାପୁରି ହେଲ୍ପ କରିବ। ନେକ୍ସଟ ବେନିଫିଟ୍ ହେଉଛି, ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ଏ ରହିଛି, ଯିଏ ଆପଣଙ୍କ ଆଖିରେ ଥିବା ପାୱାରକୁ ଯେଉଁ ବଢ଼େଇବାରେ ସାହାଯ୍ୟ କରେ, ଆଖିକୁ ସୁସ୍ଥ ରଖେ। ତ ଯଦି ଆପଣ ସଜନା ଖାଉଛନ୍ତି, ତେବେ ଆଖି ପାୱାର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏଥିରେ ଭରପୁର ମାତ୍ରାରେ ଆଇରନ୍ ରହିଛି। ଯଦି ଆପଣ କୌଣସି ବ୍ୟକ୍ତି ଆନେମିଆ ରୋଗରେ ଆକ୍ରାନ୍ତ ଅଛନ୍ତି, ଯାହାର ବ୍ଲଡ଼ର ପରିମାଣ ଖୁବ୍ କମ୍ ରହିଛି, ହିମୋଗ୍ଲୋବିନ୍ କମ୍ ରହିଛି, ଯଦି ଆପଣ ଡେଲି ସଜନା ଖାଇବେ, ତେବେ ସେସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ବ୍ଲଡ଼ ଲେବୁଲ୍ ଆପଣଙ୍କ ଅଟୋମେଟିକ୍ ବଢ଼ିବ। ଏନାଦର ବେନିଫିଟ୍ ହେଉଛି, ଏଥିରେ ଆଣ୍ଟି କ୍ୟାନ୍ସର ପ୍ରପର୍ଟି ରହିଛି। ଯେପରି କ୍ୟାନ୍ସର ହେଉ, ବ୍ରେଷ୍ଟ କ୍ୟାନ୍ସର ହେଉ, ପ୍ରୋଷ୍ଟେଟ୍ କ୍ୟାନ୍ସର ହେଉ, ପାନକ୍ରିଆସ୍ କ୍ୟାନ୍ସର ହେଉ କିମ୍ବା ଓଭାରି କ୍ୟାନ୍ସର ହେଉ, ଏସବୁ କ୍ୟାନ୍ସର ମୁକ୍ତି କରିବାରେ ଇଏ ସାହାଯ୍ୟ କରିଥାଏ। କ୍ୟାନ୍ସର ସେଲ୍କୁ ବଢ଼େଇବାକୁ ଦେଇନଥାଏ, କଣ୍ଟ୍ରୋଲ କରି ରଖିଥାଏ। ତ ଜାଣିଲେ ସଜନାର କେତେ ବଡ଼ ବେନିଫିଟ୍। ଏଥିରେ ଅନ୍ୟ ବେନିଫିଟ୍ ରହୁଛି, ଆଣ୍ଟି ବ୍ୟାକ୍ଟେରିଆଲ ବେନିଫିଟ୍ ରହିଛି, ଆଣ୍ଟି ମାଇକ୍ରୋବିଆଲ, ଆଣ୍ଟି ଫଙ୍ଗାଲ, ତ ଯାହାକି ଆପଣଙ୍କୁ ସବୁ ପ୍ରକାର ସଂକ୍ରାମକ ରୋଗରୁ ମୁକ୍ତ କରିଥାଏ, କୌଣସି ଇନଫେକ୍ସନ୍ କରିବାକୁ ଦେଇନଥାଏ। ଜାଣିଲେ ଏହାର କେତେ ବଡ଼ ବେନିଫିଟ୍। ଏଥିରେ ନ୍ୟାଚୁରାଲ୍ ସପ୍ଲିମେଣ୍ଟ ରହିଛି। ବଡି ବିଲ୍ଡର ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ନିହାତି ସଜନା ଦରକାର। ଇଏ ସବୁ ପ୍ରକାର ସପ୍ଲିମେଣ୍ଟ, ନ୍ୟୁଟ୍ରିସନ୍ ଯୋଗାଇବାରେ ସାହାଯ୍ୟ କରିବ। ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ରହିଛି, ଯାହାକି ଆପଣ ବୋନ୍କୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ, ମସଲକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ତ ଆପଣ ଯଦି ସଜନା ଖାଉଛନ୍ତି, ଆପଣ ବୋନ୍ ମଧ୍ୟ ଷ୍ଟ୍ରଙ୍ଗ ହେବ ଏବଂ ଅଷ୍ଟିଓ ଆର୍ଥ୍ରାଇଟ୍ସ ପରି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ତ ସବୁ ପ୍ରକାର କାର୍ଯ୍ୟ ଆପଣ ଠିକ୍ ଭାବରେ କରିପାରିବେ। ଏନାଦର ପ୍ରପର୍ଟି ରହୁଛି, ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ରହିଛି, ଯାହାକି ଆପଣଙ୍କ ସ୍କିନ୍ରେ ଥିବା, ତ୍ୱଚାରେ ଥିବା ଡ୍ୟାମେଜ୍ ସେଲ୍କୁ ରିମୁଭ୍ କରିଥାଏ, ଆପଣ ତ୍ୱଚାକୁ ସୁସ୍ଥ ରଖିଥାଏ। ତା ସହିତ ଆପଣ ଶରୀର ଥିବା ଫ୍ରି ରେଡ଼ିକାଲ୍ସ ଗୁଡ଼ିକୁ ରିମୁଭ୍ କରିଥାଏ, ଆପଣଙ୍କ ମେଟାବଲିଜିମ୍କୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିଥାଏ। ଏନାଦର ବେନିଫିଟ୍ ହେଉଛି ଆପଣଙ୍କ ଡାଇଜେସନ୍, ଏନି ଡାଇଜେସନ୍ ପ୍ରୋବ୍ଲେମ୍ ଯଦି ଆକ୍ରାନ୍ତ ରହୁଛନ୍ତି, ଷ୍ଟୋମାକ୍ ଯଦି ଡିଜର୍ଡର ରହୁଛି, ସେ ସବୁ ସମସ୍ୟାରୁ ମୁକ୍ତ କରିବାରେ ହେଲ୍ପ କରିଥାଏ। ସଜନା ଯଦି ଆପଣ ଖାଉଛନ୍ତି, ତେବେ ଆପଣ ପୁରା ସୁସ୍ଥ ରହିପାରିବେ, ଷ୍ଟ୍ରଙ୍ଗ ରହିପାରିବେ ଏବଂ ଆପଣ ଷ୍ଟାମିନା ମଧ୍ୟ ବୃଦ୍ଧି ହୋଇପାରିବ। ଯଦି ଆପଣ କୌଣସି ୟୁରିନାରୀ ଟ୍ରାକ୍ଟ ପ୍ରୋବ୍ଲେମରେ ରହୁଛନ୍ତି, ୟୁରିନ୍ ପ୍ରୋବ୍ଲେମ୍ ରହୁଛି, ତେବେ ଯଦି ଆପଣ ସଜନା ଡେଲି ଡାଏଟ୍ରେ ନେବେ, ତେବେ ସେସବୁ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଏହା ଆପଣଙ୍କ ଏନର୍ଜିକୁ ବଢ଼ାଇଥାଏ ଏବଂ ଆପଣଙ୍କ ବାତ କଫକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଯଦି କୌଣସି ବ୍ୟକ୍ତି ବାତଜନିତ ରୋଗ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ କଫଜନିତ ସମସ୍ୟା, ଯେପରି ଜ୍ୱର ହେଉଛି, ଯଦି ଆପଣ ଜ୍ୱର ହେଉଛି, ସେଇ ଟାଇମ୍ରେ ଯଦି ସଜନା ପତ୍ରକୁ ଫୁଟେଇକି ପିଇବେ, ତେବେ ସେସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ବାତ ପିତ୍ତକୁ ଇଏ ମେନଲି କଣ୍ଟ୍ରୋଲ କରି ରଖିଥାଏ। ତ ଏନାଦର ପ୍ରପର୍ଟି ରହୁଛି, ଯେଉଁ ବହୁତ ପିଲାଙ୍କୁ କୃମି ଜନିତ ସମସ୍ୟା ଦେଖାଯାଏ, କୃମି ଯଦି ହେଉଛି, ଇଏ ସେସବୁକୁ ସମସ୍ୟାରୁ ମୁକ୍ତ କରିଥାଏ। ଯଦି ଡେଲି ଆପଣ ଖାଦ୍ୟରେ ସଜନା ଖାଉଛନ୍ତି, ତେବେ ସେସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଏନାଦର ମେନ୍ ବେନିଫିଟ୍ ହେଉଛି, ଯେଉଁମାନେ ଟିନ୍ ଏଜର୍, ସେମାନଙ୍କ ହାଇଟ୍ ବୃଦ୍ଧି କରିବାରେ ସଜନା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯଦି ଆପଣ ଡାଏଟ୍ରେ ସଜନା ନେଉଛନ୍ତି, ସଜନାକୁ ଆପଣ ସମ୍ବରରେ ଖାଇପାରିବେ, ଡାଲମାରେ ନେଇକି ମଧ୍ୟ ଖାଇପାରିବେ, ତା'ର ପାଉଡ଼ର ଖାଇପାରିବେ, ସୁପ୍ ଖାଇପାରିବେ, ଟି। ତ ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ଯଦି ଖାଉଛନ୍ତି, ତେବେ ଆପଣଙ୍କ ହାଇଟ୍ ମଧ୍ୟ ବୃଦ୍ଧି ପାଇପାରିବ, ଆପଣ ସବୁ ପ୍ରକାର ନ୍ୟୁଟ୍ରିସନ୍ ପାଇପାରିବେ। ସଜନା ଲିଭ୍ସ, ଯେଉଁଟାକି ମେଡ଼ିସିନାଲ୍ ଭ୍ୟାଲୁ ବହୁତ ରହିଛି, ଯିଏକି 17 ପ୍ରକାର ଦରଜ ଏବଂ 80 ପ୍ରକାର ରୋଗ ପାଇଁ ରାମବାଣ ଅଟେ। ତେଣୁ ଏନି ଟାଇପ୍ ଅଫ୍ ଆପଣ ଯଦି ପେନ୍ରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଇଏ ଆପଣଙ୍କୁ ରିମୁଭ୍ କରିବାରେ ସାହାଯ୍ୟ କରିବ। ନର୍ଭ ପ୍ରୋବ୍ଲେମ୍ ହେଉ କି ମୁଣ୍ଡ ଦରଜ ହେଉ କି ଅଣ୍ଟା ଦରଜ, ଆଣ୍ଠୁ ଦରଜ, ସବୁ ପ୍ରକାର ଦରଜରୁ ଇଏ ଆପଣଙ୍କୁ ରିମୁଭ୍ କରିବାରେ ପୁରାପୁରି ହେଲ୍ପ କରିବ। ଆପଣଙ୍କୁ ଷ୍ଟ୍ରଙ୍ଗ କରିବାରେ ଇଏ ସାହାଯ୍ୟ କରିବ। ଏନାଦର ବେନିଫିଟ୍ ହେଉଛି, ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ସଜନା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆପଣଙ୍କୁ ଯଦି ବାର ବାର ରୋଗ ସମସ୍ୟାରେ ଆପଣ ଆକ୍ରାନ୍ତ ହେଉଛନ୍ତି, ବାର ବାର ରୋଗ ହେଉଛି, ତେବେ ଯଦି ଆପଣ ସଜନା ଖାଉଛନ୍ତି, ତେବେ ସେସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍ ବୁଷ୍ଟ କରିବାରେ ଇଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏନାଦର ପ୍ରପର୍ଟି ହେଉଛି, ଆପଣ ଯଦି ପାଟି ଘା ରହୁଛି, ପାଟିରେ ଗୋଟେ ଜିଭରେ ଆପଣଙ୍କୁ ହ୍ୱାଇଟ୍ କୋଟେଡ଼ ରହୁଛି, ଆପଣ ଯଦି ସଜନା ପତ୍ରକୁ ଆଣି ତାଥିରୁ ଜୁସ୍କୁ ଏକ୍ସଟ୍ରାକ୍ଟ କରି 2ରୁ 4 ଚାମଚ ପକାଇକି ଯଦି ଖାଆନ୍ତି, ତେବେ ଆପଣଙ୍କର ସେସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ପୂଜ ଘା ଯଦି ଆପଣଙ୍କର ରହୁଛି, ଶୁଖୁନି, ଘା ବହୁତ ଦିନ ହେଲାଣି ତ ଶୁଖୁନି, ଆପଣ ଏଇ ସଜନା ପତ୍ରରୁ ତାର ରସକୁ ଏକ୍ସଟ୍ରାକ୍ଟ କରିକି ଯଦି ସେଇ ଘାରେ ଆପଣ ଲେପ ଦେବେ କିମ୍ବା ସେଇ ରସକୁ ପକାଇବେ, ଦେଖିବେ ସେସବୁ ସମସ୍ୟାରୁ ଆପଣ ଅଟୋମେଟିକ୍ ମୁକ୍ତି ପାଇପାରିବେ। ତ ଏନାଦର ପ୍ରପର୍ଟି ହେଉଛି, ଇଏ ଆପଣଙ୍କୁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଯେଉଁମାନେ ବହୁତ ଦିନ ହେବ ରକ୍ତଚାପରେ ସମ୍ମୁଖୀନ ହେଉଛନ୍ତି, ସେମାନେ ଯଦି ଡେଲି ସଜନା ଛୁଇଁ ଖାଇପାରନ୍ତି କିମ୍ବା ସଜନା ପତ୍ର ଯଦି ଖାଇବେ, ସେସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଏବଂ ଯେଉଁମାନଙ୍କର ସ୍ଲିପ୍ ଡିଜର୍ଡ଼ର ରହୁଛି, ନିଦ ରାତିରେ ଠିକ୍ ଭାବେ ହୋଇପାରୁନି, ସେମାନେ ଯଦି ରାତିରେ ଶୋଇବା ପୂର୍ବରୁ ସଜନାର ସୁପ୍ ଖାଇପାରିବେ କି ଖାଦ୍ୟରେ ଆପଣ ଆଡ଼୍ କରି ଖାଇପାରିବେ, ତେବେ ସେସବୁ ସମସ୍ୟାରୁ ମୁକ୍ତି ପାଇପାରିବେ, ଆପଣଙ୍କୁ ସୁଖ ନିଦ୍ରା ଆପଣ କରିପାରିବେ। ଏବଂ ଇଏ ହେଉଛି mainly good for skin and hair। ଆପଣ ସ୍କିନ୍କୁ ସୁସ୍ଥ ରଖିବା ସହିତ ଆପଣ ହେୟାରକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଡେଲି ଖାଦ୍ୟରେ ସଜନା ନେଉଛନ୍ତି, ସୁପ୍ ନେଇ ଖାଇପାରିବେ କିମ୍ବା ସଜନାର ଆପଣ ପତ୍ରରୁ ଡ୍ରାଏ କରିକି ତାକୁ ଯଦି ପାଉଡ଼ର ବନେଇକି ଖାଉଛନ୍ତି, ସକାଳୁ ଯଦି ଖାଲି ପେଟରେ ଖାଉଛନ୍ତି, 2ରୁ 4 ଗ୍ରାମ ଆପଣ ପାଣିରେ, ଗୋଟେ ଗ୍ଲାସ୍ ପାଣିରେ ତାକୁ ପକାଇକି ଯଦି ଭଲସେ ଫେଣ୍ଟିକି ଖାଉଛନ୍ତି, ତେବେ ଆପଣ ସବୁ ପ୍ରକାର ସମସ୍ୟାରୁ ମୁକ୍ତି ପାଇପାରିବେ। ଅଦରୱାଇଜ୍ ଯଦି ଆପଣ ସେମିତି ଭଲ ଲାଗୁନି, ତେବେ ପାଉଡ଼ରକୁ ଆପଣ ସବୁ ପ୍ରକାର ଖାଦ୍ୟରେ ପକାଇକି ଖାଇପାରିବେ। ତ ଆପଣ ଫୁଲି ସପ୍ଲିମେଣ୍ଟ ପାଇପାରିବେ। ତ ଦେଖିଲେ, ଆଜି ଜାଣିଲେ ସଜନାର କେତେ ପ୍ରକାର ବେନିଫିଟ୍। ତ ଆପଣ ଟ୍ରାଏ କରନ୍ତୁ ନିଜ ନିଜ ବାଡ଼ିରେ ଗୋଟେ ଗୋଟେ ସଜନା ଗଛ ଲଗାଇବାକୁ ଏବଂ ପତ୍ର ଡେଲି ଖାଇବାକୁ ଚେଷ୍ଟା କରନ୍ତୁ। ତ ଆପଣ ଏହାର ଫୁଲି ମିନେରାଲ୍, ସବୁ ପ୍ରକାର ନ୍ୟୁଟ୍ରିସନ୍ ପାଇପାରିବେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thanks for watching, bye bye.